ଏବେ ରିସେଣ୍ଟ 15 ଦିନ ତଳେ ମହାପ୍ରଭୁଙ୍କର ଯୋଉ ଆମର କାନ୍ଥ ହେଇଥିଲା, କାନ୍ଥରେ କୃଷ୍ଣଙ୍କର ଚିତ୍ର ହେଇଥିଲା। ସେ ଚିତ୍ରରେ ମହାପ୍ରଭୁ ଆମ ଆଖି ସାମ୍ନେ ପ୍ରଭୁ କ୍ଷୀର ଦହନ କରୁଛନ୍ତି। ପ୍ରଭୁ 7 ଦିନ ଜନ୍ମଦିନ। ଜନ୍ମଦିନ ତ ଅନେକ ପାଳନ କରୁଛନ୍ତି, କି କେମିତି ପାଳନ କରୁଛନ୍ତି ଆପଣ ହିଁ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଆମ ମହାପ୍ରଭୁଙ୍କର ଜନ୍ମଦିନ ସ୍ୱତନ୍ତ୍ର ନିଆରା ଭାବରେ ପାଳନ କରାଯାଏ। ସେବାଶ୍ରମ, ବୃଦ୍ଧାଶ୍ରମ କୁହନ୍ତୁ କି ଅନାଥାଶ୍ରମ କୁହନ୍ତୁ କି କୃଷ୍ଣାଶ୍ରମ କୁହନ୍ତୁ, ବ୍ଲଡ କ୍ୟାମ୍ପ ହୁଅନ୍ତୁ, ସବୁଆଡ଼େ ଆମର ପୁଣ୍ୟ ହୁଏ ଆମ ମହାପ୍ରଭୁଙ୍କର ଜନ୍ମଦିନରେ। କିନ୍ତୁ ଅନ୍ୟମାନଙ୍କର ଜନ୍ମଦିନ ହେଉଛି କୋଉଠି ବାର ଯାଉଛନ୍ତି, କୋଉଠି ମାଛ ମାଂସ ଖାଉଛନ୍ତି, କୋଉଠି ଜୀବ ହତ୍ୟା କରିକି ଖାଦ୍ୟ ଅନ୍ୟମାନଙ୍କୁ ଖୁଆଉଛନ୍ତି। କିନ୍ତୁ ଆମ ମହାପ୍ରଭୁଙ୍କର ସେଇଟା ଆମର ରୀତି ନିବାସ ନୁହଁ। ଆମର ପୁଣ୍ୟ କାମ କରି ଆମ ମହାପ୍ରଭୁ ଜନ୍ମଦିନକୁ ପାଳନ କରୁ। ବାବାକୁ ଅନେକ ଲୋକମାନେ ବିଶ୍ୱାସ କରୁଛନ୍ତି। ଆପଣ ବାବାକୁ କେତେ ବିଶ୍ୱାସ କରନ୍ତି? ଦେଖନ୍ତୁ, ଆମେ ତ ବିଶ୍ୱାସ କରିଛୁ ବୋଲି ତ ଆମେ ଶେଷ ଯାଏଁ ରହିଛୁ ନା। ଆରମ୍ଭରୁ ଆମେ ଛାଡ଼ିନୁ, କାହିଁକିନା ଆମେ ଜାଣିଛୁ, ଅନୁଭବ କରିଛୁ, ଆଖିରେ ଦେଖିଛୁ। ଏମିତିକି ଆଖିରେ ଯୋଉଟା ଦେଖିନଥିଲୁ ଆମେ ଅନୁଭବ କରୁଛୁ ଆମ ଭଗବାନ। କିନ୍ତୁ ଏବେ ରିସେଣ୍ଟ ଏଇ 15 ଦିନ ତଳେ ମହାପ୍ରଭୁଙ୍କର ଯୋଉ ଆମର କାନ୍ଥ ହେଇଥିଲା, କାନ୍ଥରେ କୃଷ୍ଣଙ୍କର ଚିତ୍ର ହେଇଥିଲା। ସେ ଚିତ୍ରରେ ମହାପ୍ରଭୁ ଆମ ଆଖି ସାମ୍ନେ ପ୍ରଭୁ କ୍ଷୀର ଦହନ କରୁଛନ୍ତି ଗୋମାତାଙ୍କଠୁ। ତାଠୁ ପ୍ରମାଣ ଆଉ କ'ଣ ଦେଇପାରିବି? ଆପଣ ତ ମିଡ଼ିଆ ଭାଇମାନେ ତ ସବୁ ଦେଖିଲେଣି, ସବୁ ଜାଣିଗଲେଣି, କିନ୍ତୁ ସାଇଲେଣ୍ଟ ରହୁଛନ୍ତି। କାରଣ ଲୋକମାନଙ୍କୁ ନେଇକି ସାଇଲେଣ୍ଟ ରହୁଛନ୍ତି। କିନ୍ତୁ ଆମେ ତ ସାଇଲେଣ୍ଟ, ଆମେ ଜାଣିଛୁ ଯେ ଆମ ଭଗବାନ, ଆମ ପ୍ରଭୁ ସାରଥୀ ହେଲେ ଭଗବାନ। କିନ୍ତୁ କିଏ କେତେ, ଆମେ ଏଇ ବାଇଟ୍ ଦଉଛୁ, ୟା ପରେ କେତେ କିଏ ଖରାପ କମେଣ୍ଟ ଦଉଛୁ। ଆମେ କ'ଣ ତାଙ୍କୁ ଡରିକି ଆମେ ତ କମେଣ୍ଟ ବନ୍ଦ କରିପାରୁନୁ ନା। ଆମର କମେଣ୍ଟ, ଆମର ତାଙ୍କ ସେବା କାର୍ଯ୍ୟ କରିବୁ, ଆମେ ଭଲ ପାଇବୁ ତାଙ୍କ ପାଇଁ, ତାଙ୍କ ସେବା କାର୍ଯ୍ୟ କରିବୁ। କିନ୍ତୁ ଆମର କେବେ ବି ଆମର ଭଲ ପାଇବା କେବେ କମିବନି, ଆମର ସେମିତି ଚାଲିଥିବ। ବାବାଙ୍କୁ କେତେ ବିଶ୍ୱାସ ଅଛି, ବାବାଙ୍କୁ ସାରା ଜୀବନ ଆଗକୁ କରିବା? ବିଶ୍ୱାସ ତ ଜୀବନ, ମୋର ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ଭଗବାନ ବୋଲି ମାନିଛି, ମାନୁଥିଲି, ମାନୁଛି, ଆଗକୁ ମାନିବି। ଆମେ ଯଦି ଦେଖିବା, ବାବାଙ୍କ ପାଖରୁ ଅନେକ ଲୋକ ଅନେକ ପାଇଛନ୍ତି, ଏଇ ସମସ୍ୟା ସମାଧାନ ହେଇଛି। ଆପଣଙ୍କର କ'ଣ ହେଇଛି? ସମସ୍ୟାର ସମାଧାନ ଏମିତିରେ ଗୋଟେ ଦିନ ଆମେ ବାଇକରେ ଯାଉଥିଲୁ, ଆମକୁ ଟ୍ରକ୍ ଆକ୍ସିଡେଣ୍ଟ ହେବା କଥା। ଜଷ୍ଟ ଆମେ ଯାଉଛୁ, ଆର ବର୍ଷ ଯୋଉ ଜାନୁଆରୀ ମାସରେ ହେଇଥିଲା, ଆକ୍ସିଡେଣ୍ଟ ହେଇଥାନ୍ତା, କିନ୍ତୁ ଆମକୁ ମହାପ୍ରଭୁ ବଞ୍ଚେଇ ଦେଲେ। ଏବେ ରିସେଣ୍ଟ ମୁଁ ଗୋଟେ ଛୋଟ ଷ୍ଟିଚିଂ କାମ କରେ। ଏମିତିରେ ମୁଁ ସବୁ ଜାଣିଛି, ଷ୍ଟିଚିଂ କରେ, କିନ୍ତୁ ସେଦିନ ମୋର କ'ଣ ହେଲା ମୁଁ ଜାଣିପାରିଲିନି, ଭୁଲ ହେଇଗଲା। ମୁଁ କହିଲି କ'ଣ କରିବି? ଆମର ଗୋଟେ ଦିଦି ଅଛନ୍ତି, ତାଙ୍କୁ କଲ୍ କଲି। କହିଲି, ଦିଦି, ଆମର ଏଇଟା ଅସୁବିଧା, ମୁଁ କ'ଣ କରିବି? ସେଇଠୁ ସେ ଦିଦି କିନ୍ତୁ ଫୋନ୍ ରିସିଭ୍ କରିନଥିଲେ। କିନ୍ତୁ ସେ ଦିଦି ତାଙ୍କର ବ୍ୟସ୍ତ ଥିଲେ, ତାଙ୍କର ପାର୍ଲର ଅଛି, ସେ ବ୍ୟସ୍ତ ଥିଲେ। କିନ୍ତୁ ମହାପ୍ରଭୁ ସାରଥୀ ଏମିତି ଦୟା କଲେ, ତାଙ୍କ ନମ୍ବରରେ ମୋ ସହିତ କଥା ହେଇଗଲେ। ମୁଁ କହିଲି, ଦିଦି, କ'ଣ କରିବି? ସେଇଠୁ ସେ କହିଲେ, ମୁଁ ଆଚ୍ଛା ପୁରୀରେ ଅଛି, ଶୀଘ୍ର ଶୀଘ୍ର କୁହ କ'ଣ କରିବି। ସେଇଠୁ ମୁଁ କହିଲି, ଦିଦି, ଏଇଟା ଏମିତି ଅସୁବିଧା ହେଇଛି, କେମିତି କ'ଣ କରିବି? ସେ ବତେଇ ଦେଲେ ଯେ ତମେ ଏତେ ଇଞ୍ଚ ନେଇକି ତମେ କାଟିଦିଅ। ତାପରେ କାଟିଲି। ତାପରେ ମୋ ସେ ଦିଦି ରାତି 10ଟା 10:30ରେ ଫୋନ୍ କଲେ। କହିଲେ, ମମତା, ଆଉ କ'ଣ ମୋତେ ଫୋନ୍ କରିଥିଲ, କ'ଣ କହୁଛ କୁହ? ମୁଁ କହିଲି, ତମେ ମୋତେ କଥା ହେଲ, କହିଲ ଏମିତି କାଟିବା ପାଇଁ। ଆଉ କହିଲେ, ନା, ତୁମେ କାହିଁ କଥା ହେଇନି? ତାପରେ ଆମ ଭାଇଙ୍କ ପାଖକୁ ଫୋନ୍ କଲି। ଭାଇ କହିଲେ, ପ୍ରଭୁ ସାରଥୀ ନିଜେ ହିଁ ତମକୁ ସମସ୍ୟାର ସମାଧାନ କରିଛନ୍ତି। ତାଠୁ ଆଉ କ'ଣ ପ୍ରମାଣ ଦେବେ? ପ୍ରମାଣ ତ ଦେଇ ଚାଲିଛନ୍ତି। ପ୍ରମାଣ କେତେ ଦେବେ? ପ୍ରମାଣ ଦେଇ ଦେଇ ଯଦି ଆମେ, ସିଏ ପ୍ରମାଣ ଆମକୁ ଦଉଛନ୍ତି, ଆମେ ଅନୁଭବ କରୁଛୁ ଭଗବାନ ବୋଲି। ତାଠୁ ପ୍ରମାଣ ଦେଲେ ବି କିଛି ହବନି। କିନ୍ତୁ ଯିଏ ଭାବିବା କଥା, ଯିଏ ଚିନ୍ତା କରିବା କଥା, ଜାଣି ନେଇଛି ଯେ ସେ ଭଗବାନ ବୋଲି। ଆଉ ଯିଏ ଅଖାଦ୍ୟ ଯୋଉମାନେ ଅଛନ୍ତି, ତାଙ୍କୁ ଦେଇ ଦେଇ, ଖାଦ୍ୟ ଦେଇ ଦେଇ କିଛି ଲାଭ।